ଚରାଜିତ ଅବସ୍ଥାରେ ବଟନିକାଲ ରିସର୍ଚ୍ଚ ଗାର୍ଡେନ ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଇବାକୁ ବସିଛି ଏହି ଗାର୍ଡେନ। ସରକାର ଓ ସିଲଫି କଲଚର ବିଭାଗର ଆନ୍ତରିକତା ଅଭାବ। ଏହି ହେଉଛି କନ୍ଧମାଳ ଜିଲ୍ଲା କଳିଙ୍ଗାରେ ଥିବା ବଟନିକାଲ ରିସର୍ଚ୍ଚ ଗାର୍ଡେନର ଦୃଶ୍ୟ। କୁଢ଼ କୁଢ଼ ଅଳିଆ ଗତାରେ ପରିପୂର୍ଣ୍ଣ ହୋଇଛି ଏହି ଗାର୍ଡେନ। ବଟନିକାଲ ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀଙ୍କ ପାଇଁ, ଗବେଷଣା ଓ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ଥିବା ଏହି ଗାର୍ଡେନର ଅବସ୍ଥା ଏବେ ଜରାଜୀର୍ଣ୍ଣ, ଫଳରେ ନା ବଟନିକାଲ ଛାତ୍ରଛାତ୍ରୀ ନା ବନ ବିଭାଗ କର୍ମଚାରୀ କେହି ରିସର୍ଚ୍ଚ ପାଇଁ ଆସୁନାହାନ୍ତି। କାରଣ ଯେଉଁ ଗଛ ଉପରେ ସେମାନେ ରିସର୍ଚ୍ଚ କରିବେ ତାହା ରକ୍ଷଣାବେକ୍ଷଣ ଅଭାବରୁ ଆଉ ନାହିଁ, ଖାଲି ସେଠାରେ ସାଇନବୋର୍ଡ ହିଁ ରହିପଡ଼ିଛି। ରାଜ୍ୟ ସରକାର ଏବଂ ନିଜସ୍ୱ ବିଭାଗ ସିଲଭି କଲଚରର ଆନ୍ତରିକତା ଅଭାବ ଓ ଅବହେଳାରୁ ବଟନିକାଲ ରିସର୍ଚ୍ଚ ଗାର୍ଡେନ ଏବେ ସତ୍ତା ହରାଇବାକୁ ବସିଛି। ମୁଁ ଶୁଣିଥିଲି କି ଏଇଠି କଳିଙ୍ଗରେ ଗୋଟେ ବଟନିକାଲ ଗାର୍ଡେନ ଅଛି। ମୁଁ ଏଇଠି ଆସିଥିଲି ଦେଖିବାକୁ ମେଡିସିନାଲ ପ୍ଲାଣ୍ଟସ୍, ଆଉ ମୁଁ ପ୍ଲସ୍ ଟୁ ସାଇନ୍ସରେ ପଢ଼ୁଛି। ମୁଁ ଶିକ୍ଷାକୁ ଏଇଠି ଆସିଥିଲି ଆଉ ଦେଖିବାକୁ ଆସିଥିଲି ଯେ ଏଇଠି କିଛି ମେଡିସିନାଲ ପ୍ଲାଣ୍ଟସ୍ ଅଛି, ହେଲେ ଏଇଠି ସେଭଳିଆ କିଛି ବି ନାହିଁ। ସବୁ ଗଛ ଗୁଡ଼ା ମରିଗଲାଣି ଆଉ ଖାଲି ସେଇଥିରେ ନେମ୍ ପ୍ଲେଟ୍ ଗୁଡ଼ା ଅଛି। ଆମର ଏଇ ଯେଉଁ ବଟନିକାଲ ଗାର୍ଡେନ କଳିଙ୍ଗରେ, ମାନେ କଳିଙ୍ଗରେ ବହୁତ ଆମ ଓଡ଼ିଶାରେ ବହୁତ ପ୍ରସିଦ୍ଧ ଅଟେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି ସରକାରଙ୍କର ଅଣଦେଖା ଯୋଗୁଁ ଆମର ଯେଉଁ ବଟାନିକାଲ ରିସର୍ଚ୍ଚ ଗାର୍ଡେନଟା ଅବହେଳିତ ହୋଇକି ପଡ଼ିଛି। ଏଠାରେ ଆଗରୁ ଆମର ବହୁତ ମେଡ଼ିସିନ ପ୍ଲାଣ୍ଟ ଥିଲା ଆଉ ବିଭିନ୍ନ ପ୍ରକାର ବିଦେଶୀୟ ଗଛପତ୍ର ଆମର ଏଇଠି ଲାଗିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାରଙ୍କର ଅଣଦେଖା ସତ୍ତ୍ୱେ ଏଇଠି ଆଜି କୌଣସି ପ୍ରକାର ସେହିପରି ଗଛ ଦେଖିବାକୁ ମିଳୁନି। 1967 ମସିହାରେ ଏହି ଗାର୍ଡେନ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହୋଇଥିଲା ଆଉ ଗାର୍ଡେନର ଦାୟିତ୍ୱ ଭୁବନେଶ୍ୱର ସ୍ଥିତ ସିଲଭି କଲଚର ବିଭାଗ ଅଧୀନରେ ରହିଛି। ମୋଟ 37 ହେକ୍ଟର ଅଞ୍ଚଳରେ ବିଭିନ୍ନ ପ୍ରକାର ଗଛଲତା ସାଙ୍ଗକୁ ବହୁ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଅଧ୍ୟୟନରତ ବଟାନୀ ବିଭାଗର ଛାତ୍ରଛାତ୍ରୀ, ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଉଥିବା ବନ ବିଭାଗ କର୍ମଚାରୀ ଏଠାକୁ ଆସି ରିସର୍ଚ୍ଚ କରୁଥିଲେ। ଅନେକ ବୃକ୍ଷଲତା ଔଷଧୀୟ ବୃକ୍ଷକୁ ଚିହ୍ନି ତାହା ଉପରେ ଜ୍ଞାନ ଆହରଣ କରିପାରୁଥିଲେ। ମାତ୍ର ଏଠାରେ ଏବେ ଆଉ ସେ ଔଷଧୀୟ ଗଛ ନାହିଁ, କେବଳ ଶାଳ, ପାଇନ, ପିଆଶାଳ, ଡାଲଚିନି, ଗୋଲମରିଚ, ବିଭିନ୍ନ ପ୍ରକାର ବାଉଁଶ ଗଛ ଅଛି। ଔଷଧୀୟ ବୃକ୍ଷ ମଧ୍ୟରେ ଅନନ୍ତମୂଳ, ଅପମାରଙ୍ଗ, ଖଡ଼ିସିଜୁ, କୃଷ୍ଣପର୍ଣ୍ଣୀ, ପେଙ୍ଗୁ, ଶାଳପର୍ଣ୍ଣୀ, ବୃଦ୍ଧତରକ, ଶତାବରୀ, ପିପିଲି, ପସାରୁଣୀ, ସୁଗନ୍ଧି ଭଳି ଅନେକ ବହୁମୂଲ୍ୟ ବିରଳ ଔଷଧୀୟ ବୃକ୍ଷ ରହିଥିଲା, ଯାହାକି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ମାତ୍ର ବିଡ଼ମ୍ବନାର ବିଷୟ, ଏଥିପ୍ରତି ନା ସରକାର, ନା ପ୍ରଶାସନ, ନା ବନ ବିଭାଗ କାହାର ନଜର ନାହିଁ। ଏଇଠି ଗୋଟେ ବ୍ୟାମ୍ବୋ ଟ୍ରି ଅଛି, ଯେଉଁଟାକି ଏସିଆର ପ୍ରସିଦ୍ଧ ବ୍ୟାମ୍ବୋ ଟ୍ରି। ଆଉ ଏଇଠି ଆମର ଯେଉଁ ମେଡ଼ିସିନ ପ୍ଲାଣ୍ଟ ସବୁ ଅଛି, ଏଇଠି ଆଗରୁ ରିସର୍ଚ୍ଚ ପାଇଁ ପିଲାମାନେ ବହୁତ ସାରା ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେସବୁ ଲୋପ ପାଇଗଲାଣି। ଆଉ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ଏଇଠି ସେମାନେ କିଛି ସହାୟତା କରନ୍ତେ ତାହେଲେ ଏଇଟା ଆଉ ଥରେ ପୁନରୁଦ୍ଧାର ହୋଇପାରନ୍ତା। ଏଇ କଳିଙ୍ଗା ଘାଟି ଦେଖିବା ପାଇଁ ଆସିଥିଲି, ମୋତେ ମୋର ଜଣେ ବନ୍ଧୁ ଏଠି ଅଛନ୍ତି ଫୁଲବାଣୀ, ସେ କହିଲେ ଏଠି ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ବଟନିକାଲ ଗାର୍ଡେନ, ଯେଉଁଠି ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ ହେଉଛି, କିନ୍ତୁ ମୁଁ ଏଠି ଆସି ଦେଖିଲି ପ୍ରାୟ ସେଗୁଡ଼ା ଲୋପ ପାଇଗଲାଣି। ମୁଁ ଶୁଣିଥିଲି ଆଗରୁ ବହୁତ ପିଲାମାନେ ଏଠି ଆସନ୍ତି ରିସର୍ଚ୍ଚ କରିବା ପାଇଁ ଯେଉଁ ପ୍ଲାଣ୍ଟେସନରେ, କିନ୍ତୁ ତା'ର ପୁନରୁଦ୍ଧାର ହୋଇପାରୁନାହିଁ। ଏଠି ପିକନିକ୍ ପାଇଁ ବି ବଢ଼ିଆ ବ୍ୟବସ୍ଥା ହୋଇଯାଇଥାଇ ପାରନ୍ତା, ବହୁତ ଜଙ୍ଗଲ ପରିବେଶ, ବହୁତ ଶାନ୍ତ ପରିବେଶ, ଝାଉଁବଣ ବି ଅଛି, ବଡ଼ ବଡ଼ ବାଉଁଶ ଗଛ ବି ଅଛି। ଏହି ଗାର୍ଡେନ କନ୍ଧମାଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ମାତ୍ର ସରକାରଙ୍କ ଅବହେଳା ଯୋଗୁଁ ଗାର୍ଡେନଟି ଖତ ଖାଇବାକୁ ବସିଛି। କର୍ମଚାରୀଙ୍କ ଅବହେଳା ଓ ଅର୍ଥ ଅଭାବରୁ ଗାର୍ଡେନକୁ ସଫା କରାଯାଉ ନାହିଁ, ତେବେ ସରକାର ଓ ସିଲଭି କଲଚର ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର କଲେ ଏହାର ଉଦ୍ଦେଶ୍ୟ ଫଳପ୍ରଦ ହୁଅନ୍ତା ବୋଲି ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।